କୃତଜ୍ଞ ରାଜକୁମାର। ଜଙ୍ଗଲଗୁଡ଼ିକ ମନୋରମ ଶାନ୍ତିପୂର୍ଣ୍ଣ ସ୍ଥାନ, ଗଭୀର ଅନ୍ଧକାରମୟ ରହସ୍ୟ ଜୀବମାନଙ୍କର କାହାଣୀ ଏଠି ଲୁଚିଥାଏ। ଏଭଳି ଏକ ଜଙ୍ଗଲ ମଝିରେ ଜଣେ ରାଜା ତାଙ୍କ ପଥ ଭୁଲି ପହଞ୍ଚି ଯାଇଥିଲେ। ଜଙ୍ଗଲରେ ବୁଲି ବୁଲି ସେ କଦାପି ତାଙ୍କ ରାସ୍ତା ପାଇବେନି ବୋଲି ଚିନ୍ତିତ ଥିଲେ। ସେତିକିବେଳେ ଜଣେ ଅଦ୍ଭୁତ ଦିଶୁଥିବା ଲୋକକୁ ଭେଟିଲେ। ସେ କୁବୁଡ଼ା ଥିଲା। ସେ ହାତରେ ଏକ ବାଡ଼ି ଧରିଥିଲା ଆଉ ତା ଦାଢ଼ି ଜମିରେ ଲାଗୁଥିଲା। ତୁମେ କିଏ? ଏଠି ତୁମେ ମୋ ଜଙ୍ଗଲରେ କ'ଣ କରୁଛ? ତୁମେ ଜଣେ ହଜିଯାଇଥିବା ଚାଷୀ କି? ମୁଁ କେଉଁ ଚାଷୀ ନୁହେଁ, ମୁଁ ଏହି ରାଜ୍ୟର ରାଜା। ଏଇ ଜଙ୍ଗଲ ଗୁଡ଼ାକ ମୋର, ହେଲେ ହଁ, ମୁଁ ହଜିଯାଇଛି। ତୁମେ ମୋତେ ସାହାଯ୍ୟ କରିବ କି? ତୁମେ କହୁଛ ତୁମେ ରାଜା, ତୁମ ପାଇଁ ତାହା ବହୁତ ଭଲ। ହେଲେ ମୋ ରାଜା, ଏହି ଜଙ୍ଗଲ ଗୁଡ଼ାକ ମୋର, ଆଉ କେବଳ ମୁଁ ଏଠୁ ବାହାରିବାର ରାସ୍ତା ସବୁ ଜାଣିଛି। ତୁମେ ଚାହିଁଲେ ମୁଁ ତୁମକୁ ରାସ୍ତା ଦେଖାଇପାରେ, ହେଲେ ମୁଁ ତା ବଦଳରେ କିଛି ଚାହିଁବି। ବୁଢ଼ା ଲୋକଟିର ବ୍ୟବହାର ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ମାତ୍ର ସେ ଘରକୁ ଫେରିବାକୁ ଚାହୁଁଥିଲେ। ସେ ତାଙ୍କ ପତ୍ନୀ ଓ ନବଜାତ ଶିଶୁ ସହ ରହିବାକୁ ଚାହୁଁଥିଲେ। ବଦଳରେ ତୁମେ କ'ଣ ଚାହଁ? ତୁମର ଦାମ କୁହ। ମୁଁ ସେସବୁ କିଛି ଜିନିଷ ଚାହିଁନି। ମୋତେ ଦେଖି ତୁମକୁ ସେମିତି ଲାଗୁଛି କି? ନା, ମୋତେ ପ୍ରତିଶ୍ରୁତି ଦେବାକୁ ହେବ। ଯେବେ ତୁମେ ତୁମ ରାଜ୍ୟର ଦ୍ୱାର ପାଖରେ ପହଞ୍ଚିଯିବ, ପ୍ରଥମେ ଯାହା ଏହି ଦ୍ୱାରରୁ ବାହାରିବ, ତୁମେ ବଦଳରେ ମୋତେ ତାକୁ ଦେବ। ମୁଁ ତୁମକୁ ଦିନଟିଏ ଦେବି। ତୁମେ ପ୍ରତିଶ୍ରୁତି ଦେବ ଯେ ଏହା ଚିରଦିନ ପାଇଁ ମୋର ହେବ। କିଛି ବି ଦ୍ୱାରରୁ ପ୍ରଥମେ ବାହାରି ପାରିବ, ରାଜା ମନେ ମନେ ଭାବିଲେ। କିନ୍ତୁ ତାପରେ ସେ ଭାବିଲେ, ସେ ବହୁତ ସମୟ ଧରି ଜଙ୍ଗଲରେ ବୁଲିଲେଣି, ସମସ୍ତେ ତାଙ୍କ ବିଷୟରେ ଚିନ୍ତା କରୁଥିବେ। ସେ ମନସ୍ଥ କଲେ, ସେ ବୁଢ଼ା ଲୋକର କରମର୍ଦ୍ଦନ କଲେ ଆଉ ଚୁକ୍ତିରେ ରାଜି ହେଲେ। ଜଙ୍ଗଲରେ ଥିବା ରାଜା କୁବୁଡ଼ା ବୁଢ଼ା ଲୋକର ଅନୁସରଣ କରୁଥିଲେ ଆଉ ସମୟ ସମୟରେ ବୁଢ଼ା ଲୋକର ଗତି ଆଉ ନମନୀୟତା ଦେଖି ବିସ୍ମିତ ହେଉଥିଲେ। ସେ ତାଙ୍କୁ ପୋଖରୀ ଓ ସଂକୀର୍ଣ୍ଣ ରାସ୍ତା ଦେଇ ନେଇ ଯାଉଥିଲା, କେମିତି ବି ଆଗଉଥିଲା। ଶେଷରେ ବୁଢ଼ା ତା କଥା ରଖିଲା ଆଉ ରାଜାଙ୍କ ଘରେ ପହଞ୍ଚିବା ନିଶ୍ଚିତ କଲା। ଆପଣଙ୍କ ପ୍ରତିଶ୍ରୁତି ମନେ ରଖିବେ ରାଜା। ରାଜାଙ୍କୁ ଆନନ୍ଦ ଧ୍ୱନି ଓ ଫୁଲ ସହ ସ୍ୱାଗତ କରାଗଲା। ତାଙ୍କୁ ସୁରକ୍ଷିତ ଦେଖି ଲୋକେ ଉଲ୍ଲସିତ ହେଲେ। ହେଲେ ଜଣେ ବ୍ୟକ୍ତି ଆନନ୍ଦରେ କାନ୍ଦୁଥିଲେ, ତାଙ୍କ ରାଣୀ। ରାଜା କିଛି କହିବା ପୂର୍ବରୁ ସେ ନବଜାତ ଶିଶୁକୁ କୋଳରେ ଧରି ରାଜାଙ୍କ ଆଡ଼କୁ ଧାଇଁଗଲେ ଆଉ ଦ୍ୱାର ଅତିକ୍ରମ କଲେ ଆଉ ବୁଢ଼ାର ଦୃଷ୍ଟିରେ ପ୍ରଥମ ଲୋକ ହେଲେ। ବୁଢ଼ା ପିଲାକୁ ଦେଖି ମୁରୁକି ହସିଲା। ସେ ଜଙ୍ଗଲକୁ ଫେରି ଯାଉଥିବା ବେଳେ ରାଜା ବୁଲି ପଡ଼ି ତାକୁ ଚାହିଁଲେ। ମୋ ରାଜା, ଆପଣ ଚିନ୍ତିତ, କଥା କ'ଣ? ଆପଣଙ୍କ ଅସୁବିଧା କ'ଣ? ଆପଣ ଘରେ ଖୁସି ନାହାନ୍ତି କି? ନା, ତାହା ସତ ନୁହେଁ। ଘରକୁ ଫେରି ମୁଁ ଅତି ଆନନ୍ଦିତ, ମୋ ସ୍ତ୍ରୀ ଓ ପୁଅ ପାଖକୁ ଫେରି। ହେଲେ ମୁଁ ଏକ ବଡ଼ ଭୁଲ କରିଛି ପ୍ରିୟେ। ରାଜା ତାଙ୍କ ରାଣୀଙ୍କୁ ସବୁକିଛି କହିଲେ, ଟିକି ନିଖି କରି ସବୁ କଥା କହିଲେ। ରାଣୀ କାହାଣୀ ଶୁଣି ଆଚମ୍ବିତ ହେଲେ ଆଉ ସେ ଦୁହେଁ ଏବେ କ'ଣ କରିବେ ବୋଲି ଭାବିଲେ। ମୋର ଏକ କଳ୍ପନା ଅଛି। ରାଜା ତାଙ୍କ ମନ୍ତ୍ରୀଙ୍କୁ ଡକାଇଲେ ଆଉ ତାଙ୍କୁ ନିଜ ପୁଅର ଜନ୍ମ ସମୟରେ ଅନ୍ୟ କେଉଁ ପିଲା ଜନ୍ମ ହୋଇଥିବା ବିଷୟରେ ପଚାରିଲେ। ମନ୍ତ୍ରୀ ଖବର ଦେଲେ ଯେ ସେହି ଏକା ରାତିରେ ଜଣେ ଚାଷୀ ଘରେ ଝିଅଟିଏ ଜନ୍ମ ହୋଇଥିଲା। ରାଜା ଚାଷୀ ଦମ୍ପତିଙ୍କୁ ତାଙ୍କ ଝିଅ ସହିତ ନିଜ ଉଆସକୁ ଡକାଇଲେ। ମହାରାଜ, ଆପଣ ଆମକୁ ଡକାଇଲେ, ମୋ ଭଳି ଜଣେ ନମ୍ର ଲୋକ କିପରି ଆପଣଙ୍କ ସେବା କରିପାରିବ? ହେ କୃଷକ, ତୁମ ରାଜା ତୁମଠୁ ଏକ ବଡ଼ ଉପକାର ମାଗୁଛନ୍ତି, ଯାହାକୁ ଦେବା ପାଇଁ ତୁମ ପକ୍ଷେ କଷ୍ଟକର ହେବ। ହେଲେ ବଦଳରେ ତୁମ ରାଜ୍ୟ ପାଇଁ ତୁମେ ଦେଇଥିବା ମହାନ ବଳିଦାନ ନିମନ୍ତେ ତୁମକୁ ପୁରସ୍କାର ଦେବି। ରାଜା ଚାଷୀକୁ କହିଲେ, ସବୁକିଛି ବୁଝାଇଲେ, ଜାଣି ଯେ ଏହା ତା ପକ୍ଷେ ଏକ କଷ୍ଟକର ନିଷ୍ପତ୍ତି ହେବ। ସେ ଚାହିଁଲେ ଯେ ତାଙ୍କ ପୁଅ ବଦଳରେ କୃଷକର ଝିଅକୁ କୁବୁଡ଼ା ବୁଢ଼ାକୁ ଦିଆଯାଉ।
ଯଦି କୃଷକ ଦମ୍ପତି ଏହି ବଳିଦାନ ଦିଅନ୍ତି ତେବେ ରାଜା ଚିରଦିନ ସେମାନଙ୍କର ଯତ୍ନ ନେବେ ବୋଲି ପ୍ରତିଶ୍ରୁତି ଦେଲେ। ପରଦିନ ସକାଳେ ବୁଢ଼ା ଲୋକଟି ଜଙ୍ଗଲ ସାମ୍ନାରେ ଠିଆ ହୋଇଥିଲା, ରାଜାଙ୍କ ଆଗମନକୁ ଅପେକ୍ଷା କରୁଥିଲା। କିଛି ସମୟ ବିତିଗଲା ଆଉ ତାପରେ ଦ୍ୱାର ଖୋଲିଲା। ରାଜା ତାଙ୍କ ଘୋଡ଼ାରେ ଚଢ଼ି ବୁଢ଼ା ଲୋକ ଆଡ଼କୁ ଆସିଲେ। ତା ଆଡ଼କୁ ରାଗରେ ଯାଉଥିଲେ। ସେ ଘୋଡ଼ାରୁ ଓହ୍ଲାଇଲେ ଆଉ ଏକ କପଡ଼ାରେ ଘୋଡ଼ା ହୋଇଥିବା ଏକ ଛୋଟ ଚାଙ୍ଗୁଡ଼ିରେ ଏକ ଶିଶୁକୁ ଆଣି ବୁଢ଼ା ଲୋକକୁ ଦେଲେ। ବୁଢ଼ା ଲୋକର ଓଠରେ ଏକ ମନ୍ଦ ହସ ଥିଲା, ଅତି ମନ୍ଦ। ହେଲେ ସେ ଯାହା ଚାହିଁଲା ପାଇଲା ବୋଲି ଖୁସି ଥିଲା। ଚାଙ୍ଗୁଡ଼ିକୁ ଜାବୁଡ଼ି ଧରି ସେ ଶିଶୁ ଝିଅକୁ ଧରି ଜଙ୍ଗଲରେ ଉଭେଇଗଲା। ରାଜାଙ୍କ ଆଖି ସାମ୍ନାରେ ସେ ଦୁହେଁ ଜଙ୍ଗଲ ଭିତରକୁ ଅନ୍ତର୍ଧ୍ୟାନ ହୋଇଗଲେ। ଅନେକ ବର୍ଷ ପରେ ରାଜକୁମାର ବଡ଼ ହୋଇଗଲେ। ସେ ଦୟାଳୁ, ତତ୍ପର ଆଉ ସାହାଯ୍ୟକାରୀ ହୋଇଥିଲେ। ଦେଖି ଖୁସି ଲାଗୁଛି ଯେ ମୋ ବାପାଙ୍କ ଦ୍ୱାରା ସ୍ଥାପିତ ରାଜ୍ୟ ସୁବ୍ୟବସ୍ଥିତ। ଲୋକେ ଖୁସିରେ ଅଛନ୍ତି, ସେମାନଙ୍କର ଖାଇବାକୁ ଖାଦ୍ୟ ଅଛି, ଆଉ ସମସ୍ତଙ୍କର ଜୀବିକା ଅଛି। ଜଣେ ରାଜା ଆଉ ଅଧିକ କ'ଣ ଚାହିଁବ? ରାଜକୁମାର ରାସ୍ତାରେ ଖୁସିରେ ଚାଲୁଥିବା ବେଳେ ଦୂରରେ ଠିଆ ହୋଇ ଚାଷୀର ସ୍ତ୍ରୀ ତାଙ୍କୁ ଦେଖୁଥିଲା। ସେ ତା ପତିକୁ ଦେଖିଲା, ଯିଏ ମନା କରୁଥିଲା। ହେଲେ କୃଷକ ଯେମିତି ମୁହଁ ବୁଲେଇଲା, ତା ସ୍ତ୍ରୀ ରାଜକୁମାରଙ୍କ ପାଖକୁ ଦୌଡ଼ିଗଲା, ତାଙ୍କ ସାମ୍ନାରେ ଠିଆ ହୋଇ ତାଙ୍କ ବାଟ ଓଗାଳିଲା। ଆପଣ ମୋତେ ଜାଣନ୍ତିନି ରାଜକୁମାର, ହେଲେ ମୋତେ ଆପଣଙ୍କୁ କହିବାର ଅଛି। ହଁ, ରାଜା ଜଣେ ଭଲ ଲୋକ, ସେ ତାଙ୍କ ରାଜ୍ୟର ଯତ୍ନ ନେଉଛନ୍ତି। ହେଲେ କେଉଁ ଦାମରେ? ଆପଣଙ୍କ ଦାମରେ? ଆମ ଦାମରେ? ତାଙ୍କୁ ମୋ ପିଲା ବିଷୟରେ ପଚାରନ୍ତୁ, ମୋ ଝିଅ ବିଷୟରେ। ରାଜକୁମାର ଚିନ୍ତିତ ଥିଲେ। ସେ ଜାଣିନଥିଲେ ସ୍ତ୍ରୀ ଲୋକଟି କେଉଁ ବିଷୟରେ କହୁଥିଲା। ସେ ରାତିରେ ଖାଇବା ବେଳେ ରାଜକୁମାର ତାଙ୍କ ମାତାପିତାଙ୍କୁ ପଚାରିଲେ କ'ଣ ଘଟିଥିଲା। ମୋତେ ସତ କୁହନ୍ତୁ ବାପା, ସେ ସ୍ତ୍ରୀ କ'ଣ ମିଛ କହୁଥିଲା, କିମ୍ବା କାହାଣୀରେ କିଛି ଅଧିକ ଅଛି? ରାଜା ସବୁକିଛି କହିଲେ। ଜଙ୍ଗଲ ଭିତରକୁ ଯାତ୍ରା ବିଷୟରେ, କୁବୁଡ଼ା ବୁଢ଼ା ବିଷୟରେ, ରାଜ୍ୟର ଗୌରବ ପାଇଁ ଏକ ପ୍ରତିଶ୍ରୁତି ଓ ବଳିଦାନ ବିଷୟରେ। ମୁଁ ତାକୁ ନିଶ୍ଚୟ ଖୋଜିବି, କେବଳ ତାହାରି ବଳିଦାନ ଯୋଗୁଁ ହିଁ ଆଜି ମୁଁ ଏଠି ଠିଆ ହେଇଛି। ମୁଁ ଜଣେ ରାଜକୁମାର କିମ୍ବା ରାଜା ହେଇପାରିବିନି ସେ ମୁକ୍ତ ନ ହେବା ପର୍ଯ୍ୟନ୍ତ। ମୁଁ ଯାଇ ତାକୁ ଫେରାଇ ଆଣିବି, ନହେଲେ ତାର ସ୍ଥାନ ନେବି। ଆପଣ ବୁଝିପାରିଲେ ତ ବାପା ଆଉ ମା? ତୁମେ ଯାହା ଠିକ ଭାବୁଛ କର ପୁଅ, ଯେପରି ମୁଁ କରିଥିଲି। ତାପରେ ପରଦିନ ସକାଳେ ସେ ନିଜ ପରିଚୟ ଗୁପ୍ତ ରଖିବା ପାଇଁ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ। ନିଜ ସହ କିଛି ମଞ୍ଜି ନେଲେ। ଯଦି ସେ ଜଙ୍ଗଲରେ ରାସ୍ତା ଭୁଲି ଯାଆନ୍ତି, ତା ସାହାଯ୍ୟରେ ଘରକୁ ରାସ୍ତା ପାଇପାରିବେ। ତେଣୁ ପୁଣି ଥରେ ଠିକ୍ ତାଙ୍କ ବାପାଙ୍କ ପରି ରାଜକୁମାର ଅନ୍ତହୀନ ଜଙ୍ଗଲ ଭିତରକୁ ଗଲେ। କିଛି ଦିନ ଜଙ୍ଗଲରେ ଏଣେ ତେଣେ ବୁଲିବା ପରେ ରାଜକୁମାର ଥକିଗଲେ। ସେ ଜଙ୍ଗଲରେ ଶୋଇଲେ। ରାତି ଅଧରେ ସେ ବାଡ଼ି ଖେଞ୍ଚାରେ ଉଠି ପଡ଼ିଲେ। ଏଇଟା ମୋ ଜଙ୍ଗଲ, ମୋ ଅନୁମତି ବିନା ତୁ ଏଠି ଶୋଇବାକୁ ସାହସ କେମିତି କଲୁ? ତୁ ନିଜକୁ କିଏ ବୋଲି ଭାବୁଛୁ କି ରେ ରାଜା? ଉଠି ପଡ଼ରେ ଅଦିନିଆ କଖାରୁ। ରାଜକୁମାର ଉଠି ପଡ଼ିଲେ। ବୁଢ଼ାକୁ ଦେଖି ଡରିଗଲେ ଆଉ ଖୁସି ବି ହେଲେ। ବୁଢ଼ା ଠିକ ସେମିତି ଦିଶୁଥିଲା, ସେ ଛୋଟେଇ ଚାଲୁଥିଲା ଆଉ କ୍ରୋଧୀ ଦିଶୁଥିଲା। ମୁଁ ଦୁଃଖିତ ଆଜ୍ଞା, ହେଲେ ମୋତେ କାମ ଦରକାର, ମୋତେ ଭୋକ ବି ଲାଗୁଛି ଆଉ ମୁଁ ସକ୍ଷମ। ଯଦି ଆପଣ ଦୟା ହୃଦୟରେ ମୋତେ କିଛି ଖାଇବାକୁ ଦିଅନ୍ତି ଆଉ କିଛି ଦିନ ପାଇଁ କାମ, ମୁଁ ଅତି କୃତଜ୍ଞ ହେବି ଆଜ୍ଞା। ଆପଣ ଜଣେ ଦୟାଳୁ ଉଦାର ଲୋକ ପରି ଦିଶୁଛନ୍ତି। ବୁଢ଼ା ଲୋକଟି ଦୟାଳୁ କିମ୍ବା ଉଦାର କିଛି ବି ଦିଶୁନଥିଲା, ହେଲେ ସେ ବୁଝିଲା ଯେ ଏଇ ପିଲାଟି ତାର କାମରେ ଆସିପାରେ। ହଁ, ତୁ ମୋ କାମରେ ଆସିପାରୁ, ହେଲେ ମୋ ନିୟମ ମାନିବାକୁ ହେବ, ଆଉ ତତେ ଖାଦ୍ୟ ମିଳିବ ଓ ତୋ ଯତ୍ନ ନିଆଯିବ। ହେଲେ ଯଦି ତୁ ଗୋଟାଏ ବି ନିୟମ ଭାଙ୍ଗୁ, ମୁଁ ତୋଠୁ ଆଦାୟ କରିବି। କ'ଣ ବୁଝିଲୁ ତ? ବୁଢ଼ା ତାକୁ ହୁକ ଦ୍ୱାରା ରାଜକୁମାରଙ୍କୁ ଅନ୍ଧ କରିଦେଲା ଆଉ ତାଙ୍କୁ ଜଙ୍ଗଲ ଭିତରେ ନେଲା। ରାଜକୁମାର ମଞ୍ଜି ପକେଇବାକୁ ଭୁଲିଲେ ନାହିଁ। ବୁଢ଼ା ପୁଣି ଥରେ ଛୋଟ ଛୋଟ ଦୁର୍ଘଟଣାର ଆନନ୍ଦ ନେଉଥିଲା। ରାଜକୁମାର ପୋଖରୀରେ ପଡ଼ିଗଲେ।
ଗଛ ଗଣ୍ଡିରେ ପିଟି ହୋଇଗଲେ। ବୁଢ଼ା ଏସବୁ ଦୃଶ୍ୟରେ ଆନନ୍ଦ ନେଉଥିଲା। ଶେଷରେ ସେମାନେ ବୁଢ଼ାର ଘରେ ପହଞ୍ଚିଲେ। ତୁ ଏଇଠି ଶୋଇବୁ, ତୁ କାହା ସହିତ କଥାବାର୍ତ୍ତା ହେବୁନି କିମ୍ବା କୌଣସି ପ୍ରଶ୍ନ ପଚାରିବୁନି, ଯେମିତି କୁହାଯିବ ସେମିତି କରିବୁ। ରାଜି, ଭିତରେ ରାତ୍ରି ଭୋଜନ ମିଳିବ, ଆଉ କାଲିଠୁ ତୁ ତୋ କାମ ଆରମ୍ଭ କରିବୁ। ରାଜକୁମାର ରାଜି ହେଲେ ଆଉ ବୁଢ଼ା ସେଠାରୁ ଚାଲିଗଲା। ନିଜ ବ୍ୟାଗକୁ ତଳେ ରଖି ରାଜକୁମାର ଭାବିଲେ କେମିତି ସବୁକିଛି ଘଟିବ। ଅନେକ ଘଣ୍ଟା ବିତିଗଲା। ରାତ୍ରି ଭୋଜନର ସମୟ ଆସିଲା। ରାଜକୁମାର ଶୋଇଥିଲେ। ଜଣେ ଝିଅ ତାଙ୍କ ପାଖକୁ ଆସିଲା, ତାଙ୍କୁ ତିନି ଥର ହଲେଇ ଉଠେଇଲା। ସେ ନ ଉଠିବାରୁ ଶେଷରେ ତାଙ୍କୁ ଲାତ ମାରିଲା। ଉଠିବାର ସମୟ ହେଲାଣି ଯୁବକ, ତୁମେ ଖାଇବନି କି? କାଲି ତୁମକୁ ବହୁତ କାମ କରିବାକୁ ହେବ। ବୁଢ଼ା ତୁମକୁ ଆଉ ଶାନ୍ତିରେ ବିଶ୍ରାମ ନେବାକୁ ଦେବ ନାହିଁ, ତେଣୁ ଭଲ କରି ଖାଅ। ଦୁହେଁ ଏକାଠି ଭିତରକୁ ଗଲେ। ରାଜକୁମାର ତାଙ୍କ ହୃଦୟରେ ଜାଣିଥିଲେ ଯେ ଏଇଟା ସେଇ ଝିଅ ଯାହାକୁ ସେ ଖୋଜିବାକୁ ଆସିଥିଲେ। ସେ ତାକୁ ପାଇଥିଲେ। ସେମାନେ ଖାଇବା ଟେବୁଲ ଉପରେ ଏକତ୍ର ବସିଲେ। ଝିଅଟି ରୋଷେଇ ଘରୁ ଖାଇବା ଆଣି ସେମାନଙ୍କୁ ପରଷୁଥିଲା। ରାଜକୁମାର ଝିଅଟିକୁ ନ ଦେଖି ରହିପାରୁନଥିଲେ। ସକାଳେ ବୁଢ଼ା ରାଜକୁମାରଙ୍କୁ ବହୁତ କାମ ଦେଲା। ଗଛର ଉଚ୍ଚ ଡାଳରୁ ଫଳ ତୋଳିବା ଠାରୁ ଆରମ୍ଭ କରି ପୋଖରୀରୁ ପାଣି ଆଣିବା ପର୍ଯ୍ୟନ୍ତ, ରାକ୍ଷସର ପାଦ ଧୋଇବା ଠାରୁ ବୁଢ଼ାର ଦାନ୍ତ ଘଷିବା ପର୍ଯ୍ୟନ୍ତ ରାଜକୁମାରଙ୍କୁ ସବୁକିଛି କରିବାକୁ ପଡ଼ିଥିଲା। ଏସବୁ କରିବା ସମୟରେ ଝିଅଟି ତାଙ୍କୁ ଦେଖୁଥିଲା, ଆଉ ତାଙ୍କ ପ୍ରତି ଗର୍ବ କରୁଥିଲା, ଆଉ ମୁରୁକି ହସୁଥିଲା। ହେଲେ ଶେଷରେ ତାଙ୍କୁ ଏକ କଷ୍ଟ କାମ ଦିଆଗଲା। ତାଙ୍କୁ କ୍ଷେତକୁ ଯାଇ ଘୋଡ଼ାଙ୍କୁ ଗୋଟାଏ ସପ୍ତାହ ପାଇଁ ଖୁଆଇବାକୁ ଯଥେଷ୍ଟ ଛଣ କାଟି ଆଣିବାକୁ କୁହାଗଲା, ନହେଲେ ତାଙ୍କୁ ତିନି ଦିନ ଖାଇବାକୁ ମିଳିବନି। ସେ ତୁମକୁ କି କାମ ଦେଇଛି? ସେ ଚାହୁଁଛି ମୁଁ ଗୋଟାଏ ଦିନରେ ଏସବୁକୁ କାଟିବି। ମୁଁ ଏହା କେମିତି କରିବି? ତୁମ ଭାଗ୍ୟ ବହୁତ ଖରାପ। ମୁଁ ଯାହା କହୁଛି ଶୁଣ, ଏଥିରେ ତୁମେ ଏଠୁ ବାହାରି ଯାଇପାରିବ। ରାଜକୁମାର ଘୋଡ଼ାଶାଳରୁ ଦୁଇଟି ଘୋଡ଼ା ଛଣ କ୍ଷେତକୁ ଆଣିଲେ। ସେ ଅନେକ ଛୋଟ ଛୋଟ ବିଡ଼ା ଛଣ କାଟିଲେ, ଆଉ ତାକୁ ଘୋଡ଼ା ସାମ୍ନାରେ ଲଟକେଇଲେ। ସେ ତାଙ୍କୁ ଏକାଠି ବାନ୍ଧିଦେଲେ, ଆଉ ହାତରେ ଏକ ବଡ଼ ଦା ଧରି ଛଣ କ୍ଷେତ ମଧ୍ୟ ଦେଇ ଘୋଡ଼ା ଉପରେ ବସି ଚାଲିଲେ। ତାଙ୍କର ଏହି ଯୋଜନା କାମ ଦେଲା। ଦିନର ଶେଷରେ କ୍ଷେତର ସମସ୍ତ ଛଣ କଟା ସରିଥିଲା। ତାପରେ କ୍ଳାନ୍ତ ଘୋଡ଼ାରେ ବସି ରାଜକୁମାର ବୁଢ଼ାର ଘରକୁ ଫେରିଲେ। ଝିଅଟି ତାଙ୍କୁ ଦେଖି ମୁରୁକି ହସିଲା। ବୁଢ଼ା ବିବ୍ରତ ଦିଶୁଥିଲା। ତାପରେ ପରଦିନ ସକାଳେ, ମୋ ପାଖରେ ତୁମ ପାଇଁ ଆଉ କିଛି ଅଛି। ଏଇଟା ହେଉଛି ମୋ ପସନ୍ଦର ଗାଈ, ତୁମେ ତାର ସବୁ ଦୁଧ ଦୁଇଁବ। ମୋର ଦୁଧ ଯୋଗାଣ କମିଯାଇଛି, ତାଠୁ ସବୁ ଦୁଧ ଦୁଇନିଅ, ଯାହାଦ୍ୱାରା ମୁଁ ଆଉ ଭୋକିଲା ରହିବିନି। ତାଠୁ ସବୁ ଦୁଧ ଦୁହିଁ ଦେବି ସେସବୁ ଗୋଟାଏ ଦିନରେ, ତାହା କିପରି ସମ୍ଭବ? ହଁ, ଏହି କାମ ନ ସରିବା ପର୍ଯ୍ୟନ୍ତ ତୁମେ ଘରକୁ ଫେରିବ ନାହିଁ। ରାଜକୁମାର ଦୁଇ ତିନି ଥର ଚେଷ୍ଟା କଲେ, ହେଲେ ପ୍ରତିଥର ଗାଈଠାରୁ ଲାତ ଖାଇଲେ। ଶେଷରେ ସେ ଛାଡ଼ି ଦେଇ ବସି ପଡ଼ିଲେ। ସେ ଝିଅଟି ପାଇଁ ଅପେକ୍ଷା କଲେ, ଆଶା କରି ଯେ ସେ ଆସି ତାଙ୍କୁ ରକ୍ଷା କରିବ। ତୁମେ ମୋ ବିନା କ'ଣ କରିବ? ଝିଅଟି ପୁଣି ଥରେ ରାଜକୁମାରଙ୍କୁ ସାହାଯ୍ୟ କଲା। ତାଙ୍କ ହାତ ଗରମ ରଖିବାରେ ସାହାଯ୍ୟ କଲା। ରାଜକୁମାର ଗରମ ହାତରେ ଗାଈଠୁ ଦୁଧ ଦୁହିଁବା ମାତ୍ରକେ ଗାଈ ଦୁଧ ଦେଲା। ବାଲ୍ଟି ପରେ ବାଲ୍ଟି ଦୁଧରେ ଭରିଗଲା। ଝିଅଟି ତାଙ୍କୁ ଶୁଭ ମନାସି ସେଠାରୁ ଚାଲିଗଲା। ଦିନ ଶେଷ ବେଳକୁ 20 ବାଲ୍ଟି ଦୁଧ ଭରି ଯାଇଥିଲା, ଯାହା ଅନେକ ଦିନ ପାଇଁ ପ୍ରଚୁର ଥିଲା। ରାଜକୁମାର ଗିଲାସେ ଦୁଧ ପିଉଥିବା ବେଳେ ବୁଢ଼ା ଆସି ସେଠାରେ ପହଞ୍ଚିଲା। ସେ ଗ୍ଲାସ୍ ଉଠାଇଲେ। ବୁଢ଼ା ରାଗରେ ଦେଖିଲା, ମୋ ଘରୁ ବାହାରି ଯା, ମୁଁ ଜାଣିନି କେମିତି ହେଲେ, କେମିତି ବି ତୁ ମୋ ନିୟମ ଗୁଡ଼ିକୁ ଭାଙ୍ଗିଛୁ। ଏସବୁ କାମ କେବଳ ତୋ ପାଇଁ ଥିଲା, ହେଲେ ତୁ ସେ ଝିଅର ସାହାଯ୍ୟ ନେଇଛୁ। ମୁଁ ଠକାମି ସହିପାରିବିନି, ମୋ ଆଖି ସାମ୍ନାରୁ ଦୂରେଇ ଯା।
ମୁଁ ତାକୁ ସାହାଯ୍ୟ କଲି, ମୋତେ ଦଣ୍ଡ ଦିଅ, ତାକୁ ନୁହେଁ। ଯାଦୁକର ଏବେ ତାର ସତ୍ୟ ପ୍ରକୃତିକୁ ଆସିଲା। ରାକ୍ଷସକୁ ଜେଲରେ ରଖିଲା। ରାଜକୁମାରଙ୍କୁ ତା ଘର ଛାଡ଼ି ଚାଲିଯିବା ଓ କଦାପି ନ ଫେରିବା ପାଇଁ କହିଲା। ତା ବାଡ଼ିକୁ ଭାଙ୍ଗି ଦିଅ, ତା ଭିତରେ ତାର ଶକ୍ତି ଅଛି, ଆଉ ମୁଁ ଏଠି ରହିପାରିବିନି। ମୁଁ ଦୁନିଆ ଦେଖିବାକୁ ଚାହେଁ। ସେ ରାକ୍ଷସକୁ ଆଉ ମୋତେ ଜେଲରେ ରଖିଛି, ତା ବାଡ଼ିକୁ ଭାଙ୍ଗି ଦିଅ। ରାଜକୁମାର ଦୁଃଖୀ ରାକ୍ଷସକୁ ଦେଖିଲେ, ସାହସ ସଞ୍ଚୟ କଲେ। କ'ଣ କରିବାକୁ ହେବ ସେ ଜାଣିଥିଲେ। ସେ ଏହି ଝିଅକୁ ପ୍ରେମ କରୁଥିଲେ ଆଉ ତାକୁ ଏଠି ଛାଡ଼ି ପାରୁନଥିଲେ। ସେ ତାଙ୍କ ବ୍ୟାଗ୍‌କୁ ତଳେ ପକାଇ ପାଖରେ ଥିବା ଟାଙ୍ଗିଆକୁ ଉଠାଇଲେ। ସେ ରାକ୍ଷସକୁ ମୁକ୍ତ କଲେ ଆଉ ସେ ଦୁହେଁ ଝିଅ ଖୋଲା ଛାଡ଼ିଥିବା ଝରକା ଆଡ଼କୁ ଗୁରୁଣ୍ଡି ଗୁରୁଣ୍ଡି ଚାଲିଲେ। ଯାଦୁକରକୁ ଖୋଜି ଖୋଜି ଚୁପଚାପ ଘର ଭିତରେ ଚାଲି ସେମାନେ ସବୁଠୁ ବଡ଼ କୋଠରୀରେ ପହଞ୍ଚିଲେ। ଭିତରେ ସେମାନେ ଯାଦୁକରକୁ ଜାଗ୍ରତ ପାଇଲେ। ସେ ଝିଅର ହାତ ଧରି ହସୁଥିଲା। ତୁ ଭାବିଥିଲୁ ତୁ ମତେ ହରାଇ ଦବୁ, ବୋକା କରିଦବୁ, ତାର କୌଣସି ସୁଯୋଗ ନାହିଁ ପିଲା। ହେଲେ ରାଜକୁମାର ଡରୁ ନଥିଲେ। ସେ ଆଉ ରାକ୍ଷସ ଦୁହେଁ ଯାଦୁଗର ଆଡ଼କୁ ଧାଇଁଗଲେ। ଯାଦୁଗର ପ୍ରଥମେ କାହାକୁ ମାରିବ ଜାଣିପାରିଲେ, ଏହା କାମ କଲା। ସେ ପ୍ରଥମେ ରାକ୍ଷସକୁ ମାରିଲା। ରାଜକୁମାର ଯାଦୁଗରକୁ ଠେଲିଦେଲେ ଆଉ ତାର ବାଡ଼ିକୁ ଧରି ପକାଇଲେ। ଝିଅକୁ ମୁକ୍ତ କଲେ, ଯିଏ ରାକ୍ଷସ ପାଖକୁ ଧାଇଁଗଲା। ତୁମେ ଆଉ କାହାକୁ କଦାପି କଷ୍ଟ ଦେଇପାରିବନି। କୁହୁକ ବାଡ଼ି ଭାଙ୍ଗି ଯାଇଥିଲା। ବୁଢ଼ା ଭୂମିରେ ପଡ଼ିଗଲା, ପୁଣି ଧୂସର ଓ ବୁଢ଼ା ହୋଇଗଲା। ନିଜ ହାତ ଉପରକୁ ଉଠାଇ ସେ ଦୟା ଭିକ୍ଷା କଲା। ଆମେ ଏ ଜାଗା ଛାଡ଼ି ଯାଉଛୁ, ତୁମେ ଆଉ କାହାକୁ କଷ୍ଟ ଦେଇପାରିବନି। ରଖିବାକୁ ଆଉ କୌଣସି ପ୍ରତିଶ୍ରୁତି ନାହିଁ, ତୁମର ଆଉ କାମ ନାହିଁ। ମୁଁ ତୁମର ରାଜକୁମାର, ତୁମେ ମୋତେ ମାନିବ। ଆମେ ଏ ଜାଗାରୁ ଯାଉଛୁ, ଆଉ ତୁମକୁ କେହି ବି ଦେଖିବେ ନାହିଁ। ବୁଢ଼ା ଘରୁ ବାହାରି ସେମାନେ ରାଜକୁମାର ପକାଇ ଯାଇଥିବା ମଞ୍ଜିର ଧାଡ଼ି ପାଇଲେ। ସେ ମଞ୍ଜିରୁ ଗୋଲାପ ଗଛ ଉଠିଥିଲା। ପରସ୍ପରର ହାତ ଧରି ସେମାନେ ରାଜ୍ୟ ଆଡ଼କୁ ଚାଲିଲେ, ଆଉ ରାକ୍ଷସ ତାଙ୍କ ପଛେ ପଛେ ଚାଲୁଥିଲା। ରାଜକୁମାର ଝିଅର ପରିଚୟ ତା ବାପା ମାଙ୍କ ସହ କରାଇଲେ ଓ ରାଜାରାଣୀଙ୍କ ସହ ମଧ୍ୟ। ରାଜ୍ୟରେ ଖୁସିର ଲହଡ଼ି ଓ ସମସ୍ତଙ୍କ ହୃଦୟରେ ପ୍ରେମ ଥିଲା। ସେ ମୋର ରାଣୀ ହେବେ, ସେ ସାହସୀ ଆଉ ତତ୍ପର, ବୀରା ଓ ସୁନ୍ଦରୀ, ମୋତେ ଆଉ ଅଧିକ କିଛି ଦରକାର ନାହିଁ। ଆଉ ସେ ଦୁହେଁ ଖୁସିରେ ଜୀବନ ବିତେଇଲେ। କଥାଟି ସରିଲା।